ଭାଇ, ନମସ୍କାର। ହେ, ନମସ୍କାର ଫମସ୍କାର ଛାଡ଼, କହ କେତେ ଘର ଭାଙ୍ଗିଲୁ? ଘର ତ ଭାଙ୍ଗି ପାରିଲିନି, ଦୁଇ ଚାରିଟା ପୁରୁଣା କାନ୍ଥ ଭାଙ୍ଗିଛି। ଛି, ତୋତେ ଲାଜ ଲାଗୁନି? ମତେ ତ ଶୁଣିଲା ବେଳକୁ ମୋ ମୁଣ୍ଡ ଟିଣ ହେଇଯାଉଛି। ଛାଡ଼, କେତେଟା ଗଛ ଭାଙ୍ଗିଲୁ? ଅମୃତଭଣ୍ଡା ଗଛ କୂଳେ ଆଉ କଦଳୀ ଗଛ ଥୋଇ ଦେଇଛି। ମୁଁ ଯେତେବେଳେ ଆସିଥିଲି, ଫୁଙ୍କିକି ବଡ଼ ବଡ଼ ଗଛ, ନଡ଼ିଆ ଗଛ, ତାଳ ଗଛ ଉପାଡ଼ି ଫୋମ୍ପାଡ଼ି ଦେଇଥିଲି। ଆଉ ତୁ ଆମରି ଗୋଷ୍ଠୀର ହେଇ କହୁଛୁ ଅମୃତଭଣ୍ଡା ଗଛ, କଦଳୀ ଗଛ। ଛି ଛି। ମୁଁ ବା ଟିକେ ଡିପ୍ରେସନରେ ଥିଲି, ହେଲେ ପୁରା ପ୍ଲାନ୍ କରିଥିଲି। ହଉ ଛାଡ଼ ସେ କଥା, କହ କେତେଟା ଇଲେକ୍ଟ୍ରିକ ଖୁଣ୍ଟି ଉପାଡ଼ିଛୁ? ନା ଭାଇ, ହେଲାଣି। ଠିକ ଟାଇମରେ ମୁଁ ଦୁର୍ବଳ ହେଇଗଲି। ହଉ ହଉ, କେତେ ଜୋରରେ ପବନ କଲୁ କହିଲୁ? ଯୋଉ ମିଡିଆ ବାଲା ଆସିକି କ୍ୟାମେରା ଫ୍ୟାମେରା କରନ୍ତି, ଠିଆ ହେଇ ଗପନ୍ତି, ତାଙ୍କୁ ତ ନିଶ୍ଚିତ ଉଡ଼ାଇ ଫୋପାଡ଼ି ଦେଇଥିବୁ। ଏତିକି ଭରସା ତୋ ଉପରେ ମୋର ତ ଅଛି। ଖରାପ ଲାଗୁଛି ଭାଇ ମତେ କହିବାକୁ। ଠିକ ଟାଇମରେ ମୁଁ ଦୁର୍ବଳ ହେଇଗଲି। ମନ କାହିଁକି ଭଲ ଲାଗିଲାଣି। ସେ କାଳେ କ୍ୟାମେରାରେ ମୋ ଫଟୋ ଲଗେଇଦେବେ। ମତେ କାହିଁ ନର୍ଭସ ନର୍ଭସ ଲାଗିଲା ଆଉ ମୁଁ ଭୟରେ କିଛି କରିପାରିଲିନି, ଦୁର୍ବଳ ହେଇଗଲି। କଣ କହିଲୁ, ନର୍ଭସ? ତୁ ଗୋଟେ କଳଙ୍କ, ଆମ ଜାତିର ନାଁ ପକେଇଛୁ ରେ ଚଣ୍ଡାଳ। ଆମ ଗୋଷ୍ଠୀ, ତୋ ବାପା ଗୋସେଇ, ତୋ ବଂଶର ମାନ ସମ୍ମାନ, ଇଜ୍ଜତ ସବୁ ଆଜି ତୁ ମାଟିରେ ମିଶେଇ ଦେଇଛୁ। ଏବେ ମୁଁ କାହାକୁ ମୁହଁ ଦେଖେଇବି? ଆମ ଫ୍ୟାମିଲିର ପୁରା ରେକର୍ଡ ଖରାପ କରିଦେଲୁ। ଭାବିଥିଲି 1000 1200 ଘର ଭାଙ୍ଗିବୁ, ହଜାର ହଜାର ଖୁଣ୍ଟ ଭାଙ୍ଗି ଉପାଡ଼ି ଫୋପାଡ଼ି ଦେବୁ, 10 କି 12 ଦିନ ଲୋକ ଅନ୍ଧାର ରହିବେ, ତୋ ଭୟରେ ଲୋକ ଯାଇକି ବାତ୍ୟା ସ୍ଥଳୀରେ ଲୁଚିକି ରହିବେ, ସରକାର ତୋ ନାଁରେ 3-4 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ, ପେପର, ଟିଭି, ରେଡିଓରେ ବଡ଼ ବଡ଼ ଅକ୍ଷରରେ ତୋ ନାଁ ଲେଖା ହବ, ଚିଲେଇ ଚିଲେଇ ଲୋକ ଭୟ ଭିତରେ ତୋ ନାଁ ଜପିବେ ଆଉ ତୋ ବିଷୟରେ ଲୋକ ମାସକାଳ ଗପିବେ। ତୋ ନାଁ ନେଇକି ଲୋକେ ଆମ ସହିତ ତୁଳନା କରିବେ। ଏଇ ଦେଖ, ବାତ୍ୟା ଫନିର ସାନ ଭାଇ ସବୁ ଉଜାଡ଼ି ଦେଇ ଚାଲି ଯାଇଛି। 99 ମସିହା ମହାବାତ୍ୟାର ନାତି କଣ ନାଁ କମେଇଛି? ଛାତିର ହାତ ବାଡ଼େଇ ମୁଁ କହିଥାନ୍ତି, ଛାତିର ହାତ ବାଡ଼େଇ କହିଥାନ୍ତି, ତୁ ମୋର ସାନ ଭାଇ, ତୁ ମୋର ସାନ ଭାଇ। ହେଲେ ତୁ ସବୁ ଛାଡ଼ଖାଡ଼ କରିଦେଲୁ। ଆଉ କାହାକୁ ମୁଁ ମୁହଁ ଦେଖେଇବି? ହା, ଛି, ଥୁ, ଲଜ୍ଜା। ଭାଇ, ତମ କଥା ଆଉ ସହି ହଉନି। ଓଡିଶାର ନ ହେଲା ନାଇଁ, ଯାଉଛି ମୁଁ କଲିକତାର ନାଁ କମେଇମି। ହେ, ଯା ଯା, ସେ ଗପ ଆଉ ମତେ କହନା। ସେଠି ବି ତୁ ନାଁ ପକେଇବୁ। ଯାହା ସବୁ ଶୁଣିଲିନି, ତୁ କଣ ଦୁର୍ବଳ ହେଇଗଲୁନୁ? ଦୁର୍ବଳକୁ ପେଲି ହଉଛୁ। ତୋ ବିଷୟରେ ଲୋକ ସବୁଆଡେ ଗପିଲେନି। ତୋ ପାଇଁ ଆମ ଫ୍ୟାମିଲିର ନାଁ ପଡିଗଲା। ତୋ ପାଇଁ ଆମେ ସବୁ ବର୍ବାଦ। ଭାଇ, ତମେ ଏମିତି ଧର୍ମ ଛଡା କଥା କହିପାରୁଛ କି? କଥା ଦଉଛି, ଗଲା ବେଳକୁ 200 ଅମୃତଭଣ୍ଡା ଗଛ ଭାଙ୍ଗିକି ଯିବି, ହେଲେ ଲୋକଙ୍କୁ ଆଉ ଟେନସନ ଦେବିନି। କରୋନା ପରେ ଓମିକ୍ରନ୍ ଭାଇରସ, ଲୋକଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଗଲେନି। ଲୋକମାନେ ଆଉ ଖାଇବାକୁ ପାଉନାହାନ୍ତି। ମେଡିକାଲରେ ଲୋକଙ୍କର ସବୁ ପଇସା ପଳଉଛି। ଏଇ ପରିସ୍ଥିତିରେ ଲୋକମାନଙ୍କୁ କଷ୍ଟ ଦେଲେ ଭଗବାନ ମତେ କ୍ଷମା କରିବେ କି? ଆରେ, ସତରେ ତ ପାଗଳା, ତୁ ଠିକ କହୁଛୁ। ଲୋକମାନେ କେତେ ହନ୍ତସନ୍ତିଆ ହୋଇଛନ୍ତି। ତୋର ଏଇ କଥା କାହିଁ ପଦକେ ଶୁଣି ମତେ କାନ୍ଦ ଲାଗୁଛି। ନା ନା, ତୁ ମୋର କୁଳାଙ୍ଗାର ଭାଇ ନୁହଁ, ତୁ ମୋର ଭଲ ଭାଇ। ତୁ ଲୋକଙ୍କ କଷ୍ଟ ବୁଝୁଛୁ, ସେଇଥିପାଇଁ ଲୋକଙ୍କୁ ଛାଡ଼ି ଦେଇଛୁ। ହଉ ଶୁଣୁ, 200 ଜାଗାରେ ତୁ 500 ଭାଙ୍ଗିବୁ କଦଳୀ ଗଛ, ଟିକେ ଅଧିକ ଭାଙ୍ଗିବୁ, ହେଲେ ଲୋକଙ୍କର ଏମିତି ଟେନସନ ସମୟରେ ହଇରାଣ କରିବୁନୁ। ଭାଇ, ସେ କଥା ଛାଡ, ପୃଥିବୀ ଆଡକୁ ଆଉ ଗୋଟେ ବିପଦ ମାଡି ଆସିଲାଣି। ଆରେ, କଣ ହେଲା ପୁଣି? ଭାଇ, ଜାଣୁନୁ କି? ବୈଜ୍ଞାନିକ ମାନେ କହୁଛନ୍ତି ମହାଆକାଶରେ ଘୁରି ବୁଲୁଥିବା ପଥର ପିଣ୍ଡୁଳା ପୃଥିବୀ ସହିତ ବାଡେଇ ହବ ବୋଲି କହୁଛନ୍ତି। ବୈଜ୍ଞାନିକ ମାନେ ସେଇ କଥା କହୁଛନ୍ତି। ତାହେଲେ ଏବେ କଣ ହବ ରେ? କଣ ହବ ଆଉ, ଭଗବାନ ଯାହା କରିବେ। ମୁଁ ସେଇ କଥା ଭାବି ଲୋକଙ୍କୁ ଆଉ କଷ୍ଟ ଦେଲିନି। ମୁଁ ନିଜେ ଦୁର୍ବଳ ହେଇଗଲି। ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ ଏବେ ବାତ୍ୟା ଜବାଦ ପ୍ରଭାବରେ କେତେ କ୍ଷୟକ୍ଷତି ହେଇଛି। ଧାନ ଅମଳ ଟାଇମରେ ଧାନ ଘରକୁ ଆସିପାରିଲାନି। ସେଇ ଟପିକ ଉପରେ ଭିଡିଓ ଥିଲା ଆଜି ଆମର। ସାଙ୍ଗମାନେ, ଯଦି ଭଲ ଲାଗୁଥିବ ଭିଡିଓଟି, ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ କର। ଆଉ ସାଙ୍ଗମାନେ, subscribe କର। ଯାଉଛ କୁଆଡେ? ବେଲ୍ କୁ ଅଲ୍ ରେ ସେଟ୍ କର, ବେଲ୍ ଏସ୍ କାର୍ଟୁନ କ୍ରିଏଟର ସଦାବେଳେ ଦେଖିବା ପାଇଁ ଆଉ ନୋଟିଫିକେସନ ପାଇବା ପାଇଁ।